ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ସୁନ୍ଦର ଆଇଟମ୍ ସଙ୍ଗର ଆଜି ଡବ୍ ସରିଲା ଆଉ ସେ ଗୀତଟାକୁ ଲିରିକ୍ ଦେଇଛନ୍ତି ନିର୍ମଳ ନାୟକ, ଯିଏକି ଓଲିଉଡ଼ର ମାମା ବୋଲି ସମସ୍ତେ ଜାଣନ୍ତି, ଆଉ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ, ଆଉ ସେ ଗୀତଟାକୁ ସୁନ୍ଦର ଭାବେ ଗାଇଛନ୍ତି ଚମେଲି ଗାଇଛନ୍ତି, ଯିଏକି ସେ ବହୁତ ଦିନ ପରେ ଗୋଟେ ଭଲ ଆଇଟମ୍ ସଙ୍ଗ ଗୋଟେ ପୁରା ଧୁମ୍ଧମାକ୍ ଆଇଟମ୍ ସଙ୍ଗ ଗାଇଛନ୍ତି ଆଉ ଗୀତଟା ବି ଭଲ ହେଇଛି। ନମସ୍କାର, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ରଜ ଉପଲକ୍ଷେ ଯେଉଁ ଗୀତଟା ଆପଣମାନଙ୍କ ପାଇଁ ଆମେ ଭେଟି ଦେବାକୁ ଯାଉଛୁ, ସେ ଗୋଟେ ବହୁତ ସୁନ୍ଦର ଆଇଟମ୍ ସଙ୍ଗ। ଗୀତଟାକୁ ଲେଖିଛନ୍ତି ଅଲ୍ ଟାଇମ୍ ହିଟ୍ସ ନିର୍ମଳ ନାୟକ, ଆଉ ଗୀତଟାକୁ ଯିଏ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବେକାର ଜଣେ ହିଟ୍ ମ୍ୟୁଜିକ୍ ଡିରେକ୍ଟର ଯାହାଙ୍କର ଏଇଖିଣି ହିଟ୍ ନମ୍ବର ଚାଲିଛି, ବୈଦ୍ୟନାଥ ଦାସ। ଆଉ ଗୀତଟା ଆମେ ଡବ୍ କରିଛୁ ମିଲନ ଷ୍ଟୁଡିଓରେ, ଯେଉଁଥିପାଇଁ କି ମିଲନ ଭାଇ ବହୁତ ବଢ଼ିଆ କୋପରେଟ୍ କରିଛନ୍ତି ଆମକୁ ଏଇ ଗୀତ ପାଇଁ କି। ଏସ୍କେ ପ୍ରଡକ୍ସନରେ ଆପଣ ଏଇ ଗୀତ ଶୁଣିପାରିବେ, ଧନ୍ୟବାଦ। ଏସ୍କେ ପ୍ରଡକ୍ସନର ମ୍ୟୁଜିକ୍ ଆଲବମ୍ ଡବିଂ ଚାଲିଛି, ଯାହାର ମ୍ୟୁଜିକ୍ କରିଛନ୍ତି ବୈଦ୍ୟନାଥ। ଓଡ଼ିଶାର ବର୍ତ୍ତମାନ ମାନେ ଯାହା ଗୀତ କମ୍ପୋଜିସନ୍ ହିଟ୍ ଚାଲିଛି ବୈଦ୍ୟନାଥ ଦାସ, ଆଉ ସିଙ୍ଗର ତ ଚମେଲି, ମୁଁ କହିବି ଛଅ ଫର ଚମେଲି, ଛଅ ଫର ଛଅ ଫର ଚାନ୍ଦିନୀ ନାତି, ଆଉ ଛଅ ଫର ଚୋଖା ହେଇଛି ଚକମାଚୁରୁ ପୁରା ଛଅ ଫର। ତେଣୁ ଚମେଲି ଓଡ଼ିଶାରେ ତାଙ୍କ ଯେତିକି ଷ୍ଟେଜ୍ ସୋ ଦେଖିଛି ସେ ଜଣେ ମେଲୋଡ଼ି କୁଇନ୍, କାରଣ ମେଲୋଡ଼ି ଜଗତରେ ତାଙ୍କର ବହୁତ ନାଁ ଅଛି, ତାଙ୍କର ବହୁତ ଦର୍ଶକ ଭିୟର ବି ଅଛନ୍ତି। ତେଣୁ ଏଇ ଯେଉଁ ଗୀତଟି ସେ ପୁରା ଫୁଲ୍ ଦମ୍ରେ ଗାଉଛନ୍ତି, ଲାଗୁଛି ଯେମିତି ମାନେ ମୁଁ ଗୋଟେ ଷ୍ଟେଜ୍ରେ ଗୀତ ଚାଲିଛି। ଆଉ ମୋତେ ଲାଗୁଛି ଏ ଗୀତଟି ଷ୍ଟେଜ୍ରେ ଘରେ ଇନ୍ଡୋର୍ ଆଉଟଡୋର୍ ସବୁ ସବୁ ଜାଗାରେ ଗୀତଟି ବହୁତ ଭଲ ଲାଗିବ, କାରଣ ଏଥିରେ ଗୀତ କମ୍ପୋଜିସନ୍ର ଷ୍ଟାଇଲ୍ ବି ବହୁତ ନିଆରା ହେଇଛି। ସେଇ ଯେଉଁ ପୁରୁଣା କଥା ଚାନ୍ଦିନୀ ରାତି ଥିଲା, ତାକୁ ଆମେ ଗୋଟେ ନ୍ୟୁ ଗେଟ୍ଅପ୍ରେ ନ୍ୟୁ ଲୁକ୍ରେ ଆମେ ତାକୁ ଦେଇଛୁ, ଚେଷ୍ଟା କରିଛୁ। ଆଉ ତାକୁ ଚାନ୍ଦିନୀ ବି ତାଙ୍କ ଦମଦାର ଭଏସ୍ରେ ବହୁତ ଭଲ ଗାଇଛନ୍ତି। ବୈଦ୍ୟ ବି ଯେଉଁ ଟିମ୍ ନେଇଛନ୍ତି, ଆରେଞ୍ଜମେଣ୍ଟ ଟିମ୍ ନେଇଛନ୍ତି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ତା'ପରେ ମିଲନ ବି ତାଙ୍କର ଜାଦୁ ଦେଖାଇଛନ୍ତି, ତାଙ୍କ ସବୁ ଗୀତରେ କିଛି ନା କିଛି ତାଙ୍କ ହାତରେ ଗୋଟେ ଚକମା ଥାଏ, କାରଣ ଗୋଟେ ରେକର୍ଡିଷ୍ଟର ହାତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହାତଟେ, ଆଉ ତାଙ୍କର ସେ ଜାଦୁ ଦେଖାଇଛନ୍ତି। ତେଣୁ ଆଉ ଏହାର ଯେଉଁ ପ୍ରଯୋଜକ ସେ ମୋର ଅତି ପ୍ରିୟ କ୍ରିଷ୍ଣା, ସିଏ ବି ମାନେ ମୋତେ ଗୋଟେ ଏମିତି ଗୋଟେ ଗୀତ ଲେଖିବାକୁ ଡାକିଲେ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, କାରଣ ଗୋଟେ ନୂଆ ଧରଣା ହେଇଛି। ସମସ୍ତେ ନୂଆ କହନ୍ତି, କିନ୍ତୁ ଆମେ ନୂଆ ଧରଣ କରିଛୁ। ମୋତେ ଲାଗୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିବ, ଗୀତକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆଶୀର୍ବାଦ କରନ୍ତୁ ଯେମିତି ଚମେଲି ଆଉ ଆଗକୁ ଯାଉ। ଜୟ ଜଗନ୍ନାଥ, ଆଜି ଗୋଟେ ବଢ଼ିଆ ଗୀତର ଡବିଂ ଚାଲିଛି ଏସ୍କେ ପ୍ରଡକ୍ସନର,
ଯାହାକୁ ଲେଖିଛନ୍ତି ଏବେକାର ଟେଣ୍ଡି ଏବଂ ମୋର ଫେଭରେଟ୍ ନିମଳ ଭାଇ ନିମଳ ନାୟକ, ଆଉ ଗାଇଛନ୍ତି ଚାମେଲି। ଆଉ ଏହା କହିବି ଯେ ଗୀତ ବିଷୟରେ ବହୁତ ବଢ଼ିଆ ଗୀତ, କାରଣ ଆମେ ଆରେଞ୍ଜମେଣ୍ଟ ଆରେଞ୍ଜର ରାଜା ଭାଇ ଏବଂ ଅନିଲ ଭାଇ ବହୁତ ବଢ଼ିଆ କାମ କରିଛନ୍ତି, କାରଣ ସେତେବେଳଠୁ ଆମେ ଗୀତକୁ ଉପଭୋଗ କରୁଛୁ ଯେ ନା ନିଶ୍ଚିତ ଗୀତ ଗୋଟେ ଧମାକାଦାର ଗୀତ ହେବ। ଆଉ ଆଶା କରୁଛୁ ଆପଣଙ୍କ ଗୀତ ନିଶ୍ଚିତ ଭଲ ଲାଗିବ, କାରଣ ଟ୍ରେଣ୍ଡି ଗୀତ ହେଇଛି କିନ୍ତୁ କିଛି ଗୋଟେ 50 ଲାଇନ୍ ଅଛି ଯେଉଁଟାକି ଆପଣ ନିଶ୍ଚିତ ଭଲ ଲାଗିବ।